Hello friends, केमिति अछंती? I hope you all are doing well. Mo Madan and I welcome you all to my today's English class. एही वीडियो रे आमे डेफिनाइट आर्टिकल द र समस्त व्यवहार गुड़िक विषय रे जानिबा। आसंतु प्रथमे जानिबा केउठारे द बसे नाही। लैंग्वेज बा भाषार नाम पूर्वरु द बसे नाही। आमे केबे हेले द हिंदी, द इंग्लिश, द स्पेनिश, द रूसियन एही भली कही न थाउ बा लेखी न थाउ। सही परी स्पोर्ट्स बा क्रीडार नाम पूर्वरु द बसे नाही। द भॉलीबॉल, द हॉकी, द बेसबॉल, द फुटबॉल एहीपरी होई न थाए। सही परी एकाडेमिक सब्जेक्ट्स र नाम पूर्वरु द बसे नाही। कॉन्टिनेंट्स बा महादेशर नाम पूर्वरु द बसे नाही। सिटी, टाउन, स्टेट्स शहर एवं राज्यर नाम पूर्वरु द बसे नाही। स्ट्रीट्स र नाम पूर्वरु द बसे नाही। एयरपोर्ट बा विमान बंदर नाम पूर्वरु द बसे नाही। स्टेशंस र नाम पूर्वरु मध्य द बसे नाही। एबे आसंतु जानिबा केउठारे द बसे। रिवर बा नदी रो नाम पूर्वरु द बसे। फॉर एग्जांपल द महानदी, द गंगा, द यमुना एक्सेट्रा। सी बा सागर रो नाम पूर्वरु द बसे। द अरेबियन सी, द बे ऑफ बेंगल, द रेड सी एक्सेट्रा। सही परी ओशन बा महासागर रो नाम पूर्वरु द बसे। केनाल रो नाम पूर्वरु द बसे। न्यूज पेपर बा खबर कागजर नाम पूर्वरु द बसे। होली बुक्स बा धर्म ग्रंथर नाम पूर्वरु द बसे। यूनिक थिंग्स एक एवं अद्वितीय वस्तु पूर्वरु मध्य द बसे। फॉर एग्जांपल द सन, द मून, द स्काई एक्सेट्रा। सही परी सुपरलेटिव फॉर्म्स जेमिति कि आपण माने जानती एक एडजेक्टिव बा विशेषणर तीन गुटी फॉर्म अछि यथा पॉजिटिव, कंपैरेटिव एवं सुपरलेटिव। आमे सुपरलेटिव फॉर्म्स रो पूर्वरु द व्यवहार करि थाउ। फॉर एग्जांपल द बेस्ट, द यंगेस्ट, द बिगेस्ट, द मोस्ट एक्सेट्रा। म्यूजिकल इंस्ट्रूमेंट्स बा वाद्य यंत्रर नाम पूर्वरु द बसे। डेजर्ट्स बा मरुभूमि रो नाम पूर्वरु द बसे। पॉइंट्स ऑन द ग्लोब, ग्लोब रो कोनोसी पॉइंट पूर्वरु द बसे। वेल नोन बिल्डिंग्स बा वर्क्स ऑफ आर्ट, जनाशुना प्रासाद बा कारुकार्य रो नाम पूर्वरु द बसे। फॉर एग्जांपल द ताजमहल, द मोनालिसा, द पेंटागन एक्सेट्रा। ऑर्गेनाइजेशंस बा संगठनर नाम पूर्वरु द बसे। फैमिलीज रो नाम पूर्वरु द बसे। यूज द आर्टिकल द when a particular noun has already been mentioned previously। जेतेबेले आमे कोनोसी पर्टिकुलर नाउन विषय रे पूर्वरु कहि थाउ, परवर्ती समय रे आमे सेही नाउन पूर्वरु द व्यवहार करि थाउ। फॉर एग्जांपल दिस इज ए डॉग, एहा गोटिए कुकुर अटे। एठारे मो कुकुर विषय रे कहूची, तेनु परवर्ती समय रे मो कुकुर पूर्वरु द व्यवहार करिबी। द डॉग इज ब्राउन, कुकुरर रंग ब्राउन अटे। आई वॉच्ड ए मूवी यस्टरडे, एठारे मो मूवी विषय रे कहूची, तेनु परवर्ती वाक्य रे मो मूवी पूर्वरु द व्यवहार करियछि। द मूवी वाज वेरी गुड। सही परी सीमा has a 9-year-old son. The boy wants to be a doctor. We use the when we are thinking of one particular thing or person। जेतेबेले आमे कोनोसी निर्दिष्ट वस्तु किंबा व्यक्तिंक विषय रे कहू, सेतेबेले आमे द व्यवहार करू। फॉर एग्जांपल राम sat down on the chair nearest the door। राम सेही चेयर रे बसिला जेउ चेयर टी डोर पाखरे
ପାଖରେ ଥିଲା। ଏଠାରେ ଆମେ ଏକ ପର୍ଟିକୁଲାର ଚେୟାର ବିଷୟରେ କହୁଛୁ ଯେଉଁ ଚେୟାରଟି ଡୋର ପାଖରେ ଥିଲା। ସେହିପରି ଦ ବୁକ୍ ୟୁ ୱାଣ୍ଟ ଇଜ ନଟ୍ ଆଭେଲେବୁଲ। ତୁମେ ଯେଉଁ ବହିଟି ଚାହୁଁଛ ତାହା ଆଭେଲେବୁଲ ନାହିଁ। ଏଠାରେ ଆମେ ସେହି ବହି ବିଷୟରେ କହୁଛୁ ଯେଉଁ ବହିଟି ତୁମେ ଚାହୁଁଛ। ସେହିପରି ଆଇ ଫାଉଣ୍ଡ ଦ ଅମ୍ବ୍ରେଲା ଦ୍ୟାଟ୍ ଆଇ ହ୍ୟାଡ ଲଷ୍ଟ। ମୁଁ ଛତାଟି ପାଇଲି ଯେଉଁ ଛତାଟି ମୁଁ ହଜେଇଥିଲି। ଡୁ ନଟ୍ ୟୁଜ ଦ ୱିଥ ନେମ୍ସ ଅଫ ଇଣ୍ଡିଭିଜୁଆଲ କଣ୍ଟ୍ରିଜ। ଇଣ୍ଡିଭିଜୁଆଲ କଣ୍ଟ୍ରି ବା କୌଣସି ଗୋଟିଏ ଦେଶର ନାମ ପୂର୍ବରୁ ଦ ବ୍ୟବହାର କରାଯାଏ ନାହିଁ। ଫର ଏକ୍ସାମ୍ପଲ ଆମେ କେବେ ହେଲେ ଇଣ୍ଡିଆ ପୂର୍ବରୁ କିମ୍ବା ଚାଇନା, ପାକିସ୍ତାନ, ଜର୍ମାନୀ, ଜିମ୍ବାୱେ ଏହିଭଳି ଦେଶର ନାମ ପୂର୍ବରୁ ଦ ବ୍ୟବହାର କରି ନଥାଉ। ୟୁଜ ଦ ୱିଥ କଣ୍ଟ୍ରିଜ ଦ୍ୟାଟ୍ ଇନକ୍ଲୁଡ ଦ ୱାର୍ଡସ ରିପବ୍ଲିକ, କିଙ୍ଗଡମ, ଏମିରେଟ୍ସ, ଷ୍ଟେଟ୍ସ ଇନ ଦେୟାର ନେମ୍ସ। ଯେତେବେଳେ କୌଣସି ଦେଶର ନାମ ସହିତ ଏହି ୱାର୍ଡ ଗୁଡିକ ଥାଏ ଯଥା ରିପବ୍ଲିକ, କିଙ୍ଗଡମ, ଏମିରେଟ୍ସ ଏବଂ ଷ୍ଟେଟ୍ସ ଏହିଭଳି ୱାର୍ଡ ଗୁଡିକ ଥାଏ ସେତେବେଳେ ଆମେ ଦେଶର ନାମ ପୂର୍ବରୁ ଦ ବ୍ୟବହାର କରିଥାଉ। These words mean that the country is a group of smaller states. ଯଦି ଦେଶର ନାମ ସହିତ ଷ୍ଟେଟ୍ସ, ଏମିରେଟ୍ସ ଏହିଭଳି ୱାର୍ଡ ଥାଏ ଏହାର ଅର୍ଥ ବୁଝିବାକୁ ପଡିବ ସେହି ଦେଶ ଅନେକ ଗୁଡ଼ିଏ ଷ୍ଟେଟର ଗ୍ରୁପ ଅଟେ। ଫର ଏକ୍ସାମ୍ପଲ ଦ ରିପବ୍ଲିକ ଅଫ ଆୟରଲାଣ୍ଡ, ଦ ୟୁନାଇଟେଡ କିଙ୍ଗଡମ, ଦ ୟୁନାଇଟେଡ ଆରବ ଏମିରେଟ୍ସ, ଦ ୟୁନାଇଟେଡ ଷ୍ଟେଟ୍ସ। ୟୁଜ ଦ ବିଫୋର କଣ୍ଟ୍ରିଜ ଦ୍ୟାଟ୍ ଏଣ୍ଡ ଇନ ପ୍ଲୁରାଲ ଏସ୍। ଯେଉଁ ଦେଶର ନାମର ଶେଷରେ ଏସ୍ ଥାଏ ତାହା ପୂର୍ବରୁ ମଧ୍ୟ ଆମେ ଦ ବ୍ୟବହାର କରିଥାଉ। ଫର ଏକ୍ସାମ୍ପଲ ଦ ନେଦରଲ୍ୟାଣ୍ଡସ, ଦ ଫିଲିପାଇନ୍ସ, ଦ ବାହାମାସ। Do not use the with the names of individual mountains, lakes and islands. Individual ପର୍ବତ, ହ୍ରଦ ଏବଂ ଆଇଲ୍ୟାଣ୍ଡ ବା ଦ୍ୱୀପର ନାମ ପୂର୍ବରୁ ଦ ବ୍ୟବହାର କରାଯାଏ ନାହିଁ। ଫର ଏକ୍ସାମ୍ପଲ ମାଉଣ୍ଟ ଏଭରେଷ୍ଟ ଏହା ପୂର୍ବରୁ ଆମେ ଦ ବ୍ୟବହାର କରିବା ନାହିଁ। ଚିଲିକା ଏହା ପୂର୍ବରୁ ଆମେ ଦ ବ୍ୟବହାର କରିବା ନାହିଁ। ଇଷ୍ଟର ଆଇଲ୍ୟାଣ୍ଡ ଏହା ପୂର୍ବରୁ ମଧ୍ୟ ଆମେ ଦ ବ୍ୟବହାର କରିବା ନାହିଁ। ୟୁଜ ଦ ବିଫୋର ଦ ନେମ୍ସ ଅଫ ମାଉଣ୍ଟେନ ରେଞ୍ଜ, ଗ୍ରୁପ୍ସ ଅଫ ଲେକ୍ସ ଆଣ୍ଡ ଆଇଲ୍ୟାଣ୍ଡ ଚେନ୍ସ। ପର୍ବତମାଳା, ଦ୍ୱୀପପୁଞ୍ଜ ଏବଂ ଗ୍ରୁପ ଅଫ ଲେକ୍ସ ପୂର୍ବରୁ ଆମେ ଦ ବ୍ୟବହାର କରିବା। ଫର ଏକ୍ସାମ୍ପଲ ଦ ଆଣ୍ଡିସ୍, ଦ ହିମାଲୟସ୍, ଦ ଗ୍ରେଟ ଲେକ୍ସ, ଦ ୱେଷ୍ଟ ଇଣ୍ଡିଜ, ଦ ଆଣ୍ଡାମାନ ଆଇଲ୍ୟାଣ୍ଡସ। ତେବେ ଇଣ୍ଡିଭିଜୁଆଲ ଲେକ୍, ଇଣ୍ଡିଭିଜୁଆଲ ମାଉଣ୍ଟେନ କିମ୍ବା ଇଣ୍ଡିଭିଜୁଆଲ ଆଇଲ୍ୟାଣ୍ଡ ପୂର୍ବରୁ ଦ ବ୍ୟବହାର କରିବା ନାହିଁ କିନ୍ତୁ ଗ୍ରୁପ ଅଫ ଲେକ୍ସ, ମାଉଣ୍ଟେନ ରେଞ୍ଜ ଏବଂ ଆଇଲ୍ୟାଣ୍ଡ ଚେନ୍ସ ପୂର୍ବରୁ ଦ ବ୍ୟବହାର କରିବା। ୟୁଜ ଦ ୱିଥ ଦ ନେମ୍ସ ଦ୍ୟାଟ୍ ହାଭ୍ ଦ ପ୍ରିପୋଜିସନ ଅଫ। ଯେଉଁ ନାମ ସହିତ ପ୍ରିପୋଜିସନ ଅଫ ଥାଏ ତା ପୂର୍ବରୁ ଆମେ ଦ ବ୍ୟବହାର କରିବା। ଫର ଏକ୍ସାମ୍ପଲ ଦ ୟୁନିଭର୍ସିଟି ଅଫ ଟୋରଣ୍ଟୋ, ଦ ରିପବ୍ଲିକ ଅଫ କଙ୍ଗୋ, ଦ ହାଉସ ଅଫ ପାର୍ଲିଆମେଣ୍ଟ, ଦ ଗ୍ରେଟ ୱାଲ ଅଫ ଚାଇନା। ୟୁଜ ଦ when the person you are talking to already knows what you are talking about. ଯଦି listener ବା ଶୁଣିବା ବାଲା ବ୍ୟକ୍ତି ଆମେ କହୁଥିବା ବସ୍ତୁ ବା ବ୍ୟକ୍ତିଙ୍କ ବିଷୟରେ ପୂର୍ବରୁ ଜାଣିଅଛି ତେବେ ସେଠାରେ ଆମେ ଦ ବ୍ୟବହାର କରିବା। ଫର ଏକ୍ସାମ୍ପଲ I am going to the bank. ମୁଁ ବ୍ୟାଙ୍କକୁ ଯାଉଛି ଏବଂ listener ବା ଶୁଣିବା ବାଲା ବ୍ୟକ୍ତି ବ୍ୟାଙ୍କ ବିଷୟରେ ପୂର୍ବରୁ ଜାଣିଅଛି। Can you answer the phone? ଏଠାରେ listener ସେହି ଫୋନ ବିଷୟରେ ପୂର୍ବରୁ ଜାଣିଅଛି। Use the before the names of hotels and restaurant. ହୋଟେଲ ଏବଂ ରେଷ୍ଟୁରାଣ୍ଟର ନାମ ପୂର୍ବରୁ ଦ ବ୍ୟବହାର କରାଯାଏ। ଫର ଏକ୍ସାମ୍ପଲ ଦ ଲୀଲା, ଦ ଓବେରଇ, ଦ ପ୍ଲାଜା, ଦ ଅଜନ୍ତା ହୋଟେଲ ଏକ୍ସେଟ୍ରା। କିନ୍ତୁ ଯେତେବେଳେ ସେହି ହୋଟେଲର ନାମ କୌଣସି ବ୍ୟକ୍ତି ବିଶେଷଙ୍କ ନାମରେ ନାମିତ ହୋଇଥାଏ ସେତେବେଳେ ଆମେ ହୋଟେଲ, ରେଷ୍ଟୁରାଣ୍ଟ ପୂର୍ବରୁ ଦ ବ୍ୟବହାର କରିନଥାଉ। ଫର ଏକ୍ସାମ୍ପଲ ଦାସ ହୋଟେଲ, ମହାନ୍ତସ ରେଷ୍ଟୁରାଣ୍ଟ, ପଟ୍ଟନାୟକସ ହୋଟେଲ ଏହିଭଳି ହୋଟେଲର ନାମ ପୂର୍ବରୁ ଆମେ ଦ ବ୍ୟବହାର କରିନଥାଉ। ୟୁଜ ଦ ୱିଥ ଦିଜ ୱାର୍ଡ
words when they are used as adjectives to describe nouns. ଯେତେବେଳେ ଏହି ୱାର୍ଡ ଗୁଡ଼ିକ adjective ହିସାବରେ ବ୍ୟବହୃତ ହୋଇଥାନ୍ତି ସେତେବେଳେ ଆମେ the ବ୍ୟବହାର କରୁ. The first, the second, the third, the fourth, the previous, the following, the next, the last, the same, the only. For example, Neil Armstrong was the first person to walk on the moon. ଚନ୍ଦ୍ର ପୃଷ୍ଠରେ ପାଦ ଦେଇଥିବା ପ୍ରଥମ ବ୍ୟକ୍ତି Neil Armstrong ଥିଲେ. This is the third time I have called you today. When is the next presidential election? She read the last chapter of her new book first. I am not the only person to say that. We use the in some time expressions. କିଛି time expressions ପୂର୍ବରୁ ଆମେ the ବ୍ୟବହାର କରିଥାଉ. For example, in the morning, in the afternoon, in the evening, the day before yesterday, the day after tomorrow, the past, the present, the future, the 18th century, the 1950s. ଏହାର ଉଦାହରଣ ଗୁଡ଼ିକ ଆପଣମାନେ ଦେଖି ନିଅନ୍ତୁ. Do not use the in these time expressions. Today, yesterday, tomorrow, noon, night, every day, every week, every month, every year. Sunday, Monday, January, February, 1980, 1950. ଏଗୁଡ଼ିକ ପୂର୍ବରୁ the ବ୍ୟବହାର କରାଯାଏ ନାହିଁ. ଏହାର ଉଦାହରଣ ଗୁଡ଼ିକ ଆପଣମାନେ ଦେଖି ନିଅନ୍ତୁ. To talk about people or things generally, we can also use the definite article with adjectives like rich, poor, elderly and unemployed to talk that group of people. ଏଠାରେ ରିଚ୍ କହିଲେ ସମସ୍ତ ଧନୀ ମାନଙ୍କୁ ବୁଝଉଛି. ପୁଅର କହିଲେ ସମସ୍ତ ଗରିବ ମାନଙ୍କୁ ବୁଝଉଛି. ଚାଇନିଜ କହିଲେ ଚାଇନାର ସମସ୍ତ ଲୋକଙ୍କୁ ବୁଝଉଛି. ଜାପାନିଜ କହିଲେ ଜାପାନର ସମସ୍ତ ଲୋକମାନଙ୍କୁ ବୁଝାଉଛି. ତେଣୁ ଏଭଳି କ୍ଷେତ୍ରରେ ଆମେ the ବ୍ୟବହାର କରିଥାଉ. For example, she has given a lot of money to the poor. I think the rich should pay more taxes. ସେହିପରି we also use the to say something about all the things referred to by a noun. ଯେତେବେଳେ କୌଣସି noun ସମସ୍ତ group of things କିମ୍ବା group of animals କୁ ବୁଝାଏ ସେତେବେଳେ ମଧ୍ୟ ଆମେ the ବ୍ୟବହାର କରିଥାଉ. For example, the kangaroo is found only in Australia. ଏଠାରେ kangaroo କହିବାର ଅର୍ଥ ଏହା ସମଗ୍ର କଙ୍ଗାରୁ ଜାତିକୁ ବୁଝାଉଛି. ସେହିପରି the wolf is not really a dangerous animal. ଏଠାରେ the wolf ସମସ୍ତ ଗଧିଆ ଜାତିକୁ ବୁଝାଉଛି. ତେଣୁ ତା ପୂର୍ବରୁ ଆମେ the ବ୍ୟବହାର କରିବା. ଏହି ଭିଡିଓରେ ଏତିକି ଆଶା କରୁଛି ମୋର ଏହି ଭିଡିଓଟି ଆପଣ ମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ. ପୁଣି ଦେଖା ହେବ ପରବର୍ତ୍ତୀ ଭିଡିଓରେ. Till then, keep smiling, keep practicing. Take care. Bye bye. ରହୁଛି. ନମସ୍କାର.